महिलाଙ୍କ ଚୁଟି ଭିଡି ନିର୍ଧୁମ ମାଡ ମାରିଲେ। ଆଖିର ଲୁହ କହି ଦେଉଛି ମନର ବେଦନାର କଥା ଆଉ ଶରୀରରେ ଲାଗିଥିବା ସେ ଦାଗର କଥା। ଜିରୋ ନାଇଟରେ କିଏ ସେଲିବ୍ରେଟ କଲା ତ ଆଉ କିଏ ଶିକାର ହେଲା ଏଭଳି ଉନ୍ମତ ଯୁବକମାନଙ୍କର। ଏ ହେଉଛି ଖୋଦ ରାଜଧାନୀର ଲଙ୍ଗଳା ଦୃଶ୍ୟ, ଯେଉଁଠି ଗୋଟିଏ ପରିବାର ନିଶାଗ୍ରସ୍ତ ଯୁବକମାନଙ୍କ ଆକ୍ରୋଶର ଶିକାର ହୋଇଗଲା। ଆଉ ଏସବୁ ଘଟିଲା ନୟାପଲ୍ଲୀ ପୋଲିସ ଥାନା ଠାରୁ ମାତ୍ର 100 ମିଟର ଦୂରରେ। ନିଶାରେ ଚୁର ନୂଆ ବର୍ଷରେ ଏଭଳି କିଛି ସେଲିବ୍ରେଟ କରିଛନ୍ତି କିଛି ଉନ୍ମତ ଯୁବକ। ନିଶାଗ୍ରସ୍ତ ଯୁବକଙ୍କ ଉନ୍ମତ କାଣ୍ଡ ଏବେ ଟେନସନ ବଢ଼ାଇଛି ରାଜଧାନୀରେ। ଘରେ ପଶି ଦୁଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଥାନା ନିକଟର ଇଏ ହେଉଛି ଦୃଶ୍ୟ। 10ରୁ ଉର୍ଦ୍ଧ୍ୱ ନିଶାଗ୍ରସ୍ତ ଯୁବକ ଭୋର 4ଟା ସମୟରେ ଘର ଉପରକୁ ଢେଲା ମାରିଥିଲେ। ପରିବାର ଲୋକ ବାରଣ କରିବାରୁ ଯୁବକମାନେ ରାଗିଯାଇ କଲେ ଆକ୍ରମଣ। ଭଲକି ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ। ଭିଜୁଆଲ ହିଁ ବୟାନ କରୁଛି କେତେ ନୃଶଂସ ଥିଲା ମଦ୍ୟପ ଯୁବକଙ୍କ କାଣ୍ଡ ଆଉ କିଭଳି ଘର ଉପରକୁ ପଥର ଫୋପାଡ଼ୁଛନ୍ତି। ପରିବାରର 3 ଜଣ ଏହାକୁ ବିରୋଧ କରୁଥିବା ବେଳେ ସଂଘବଦ୍ଧ ଆକ୍ରମଣ ଖାଇଥିଲା ପୁରା ପରିବାର। ନୟାପଲ୍ଲୀ ଥାନାରେ ଏବେ ମାମଲାଟି ରହିଛି। ଗୁରୁତର ପରିବାରକୁ ହସ୍ପିଟାଲରେ ଚିକିତ୍ସା ପରେ ଏବେ ଥାନାରେ ଏ ନେଇ ଅଭିଯୋଗ କରିଛନ୍ତି ସଦସ୍ୟ। କାଲି ରାତିରେ ଆମେ ସବୁ ଶୋଇଥିଲୁ, ଫଙ୍କସନ୍ ସରିଗଲା, ଡେକ୍ ବକ୍ସ ସବୁ ଗାଡ଼ିଧିରେ ପଳେଇଲା ପରେ ଆମେ ସବୁ ଶୋଇପଡ଼ିଥିଲୁ। ତାପରେ ଶୋଇଲା ଭିତରେ ଆମ ଆଜବେଷ୍ଟ ଉପରକୁ ମାନେ ଗୋଟେ ଟେକା ପଡ଼ିଲା, ତାପରେ ଝରକାରେ ବାଜିଲା ଟେକା। ଆମେ କହିବା କାରଣ ଆମ ପାଖକୁ ଟେକାଟା କେମିତି ଆସିଲା, ସେଥିପାଇଁ ଆମ ଭାଇ ଥିଲେ ଆଉ ଗୋଟେ ରୁମ୍ରେ, ସିଏ ଉଠିଲେ କହିଲେ କିଏ କିଏ ସିଏ ଟେକା ଛାଡ଼ୁଛି। ସିଏ ସାଙ୍ଗେ ସାଙ୍ଗେ ସେ ବାଟରେ ଯାଇକିନି କହିଲେ ଆମେ ଟେକା ଛାଡ଼ୁଛୁ, କ'ଣ ହେଇଗଲା କି ଏମିତି କହି ଗେଟ୍କୁ ଗୋଇଠା ମାରିକିନି ବାରି ଭିତରେ ପଶିଛନ୍ତି। ବାରି ଭିତରେ ବି ଅଲରେଡ଼ି ଟେକା ବି ପଡ଼ିଛି। ତାପରେ ମୁଁ କହିଲି ଭାଇ ଆମର ଯଦି କିଛି ଭୁଲ ହୋଇଛି, ଆମ ଭାଇ ଯଦି କିଛି କହିଛନ୍ତି ଆପଣ ଗେଟ୍ ବାହାରକୁ ଯାଇ କଥା କୁହନ୍ତୁ। ଏତିକି କହିଲା ଭିତରେ ମୋ ଚୁଟିକି ଧରିକିନି ସେ ବାଉଁଶଟାରେ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ବୋଉକୁ ଭାଇକି ମୁଁ ସେଭ୍ କରିବା ପାଇଁକା ମୁଁ କହିଲି ତୁମେ ଗେଟ୍ ବାହାରକୁ ଯାଅ, ମୁଁ ଗେଟ୍ ଦେବି। ଏତିକି କହିଲା ଭିତରେ ପଛଆଡ଼ିଆ ସେ ଟେକା 2ଟା ଛାଡ଼ିଛି, ଭାଇଙ୍କ ଠିକ ଗୋଟେ ବାହିଛି, ମାଆଙ୍କ ଠିକ ଗୋଟେ ବାହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଥାନାଠାରୁ ମାତ୍ର 100 ମିଟର ଦୂରରେ ଖୁଲ୍ଲମ ଖୁଲ୍ଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧୀ ଅପରାଧ ଘଟାଉଛନ୍ତି। ଜିରୋ ନାଇଟ୍ ଆଉ ନୂଆ ବର୍ଷ ପାଇଁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା କରିଥିବା ବେଳେ ଥାନା ନିକଟରେ ଘଟଣା କିଭଳି ଘଟିଗଲା ଆଉ ଏ ଘଟଣା ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ଆଉ ରାତ୍ରିରେ ପୋଲିସ ପେଟ୍ରୋଲିଂ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାଲି ରାତିରେ ଆମ ଝରକାକୁ ଢେଲା ବୋଲି ଗୁଡ଼ା ଛାଡ଼ିଲେ, ଆମେ ଘରୁ ବାହାରିକିନି ଆସିଲା କ'ଣ, ମୋ ପୁଅ କହିଲା ତୁମେ କାହିଁ ଏଠି ଆସି ପାଟି କରୁଛ, ମୋ ପୁଅକୁ ପକେଇ କୁଦି ଦେଲେ। ମୁଁ କହିଲି ମାରିଦେଲା ମାରିଦେଲା ବୋଲି ମୋ ଝିଅକୁ ଘୋଷାଡ଼ିକିନି ବାଡ଼େଇ ମେତେ ଢେଲା ବୋଲି ଛାଡ଼ି ହାତ ଫଟେଇ ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରଦୀନ ଟିଭି।